ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସାଇକ୍ଲୋନ୍ ଗୁଲାବ ଯାହାକି ଲ୍ୟାଣ୍ଡଫଲ୍ କରିସାରିଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିପାରୁଥିବେ, ଲ୍ୟାଣ୍ଡଫଲ୍ର ଦୃଶ୍ୟ ଯାହା ଅତି ଭୟାନକ ଭାବରେ ମାନେ ଉଗ୍ର ରୂପ ନେବା ପାଇଁ ସେ ଆଗେଇ ଚାଲିଛି। ତ ସମସ୍ତଙ୍କୁ ଆମର ଯେତିକି ଆମର କୋରାପୁଟ ହଉ, ଆମର ରାୟଗଡ଼ା ହଉ କି ନବରଙ୍ଗପୁର ହଉ, ମାଲକାନଗିରି ହଉ, ଏ ସମସ୍ତ ଏଇ ଜିଲ୍ଲା ଗୁଡ଼ିକୁ ରେଡ୍ ଜୋନ୍ରେ ରଖାଯାଇଛି ଯେହେତୁ, ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ସେଫ୍ରେ ରୁହନ୍ତୁ, ସମସ୍ତେ ଘରେ ରୁହନ୍ତୁ। ଆଉ ଝୁପଡ଼ି ଘର ଛାଡ଼ିକି ଯେଉଁ ଗାଁରେ କମ୍ୟୁନିଟି ସେଣ୍ଟର ଅଛି କି ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଠିକି ଯାଇକି ଏଇ 2 ଦିନ ପର୍ଯ୍ୟନ୍ତ ସେ ଜାଗାରେ ରୁହନ୍ତୁ, କାରଣ ସାଇକ୍ଲୋନ୍ଟା ଉଗ୍ର ରୂପ ନେବାରେ ଅଛି। ତ ତେଣୁକରି ସମସ୍ତଙ୍କୁ ମୁଁ ଅପିଲ କରୁଛି, ଦୟାକରି ସେଫ୍ରେ ରୁହନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣ ଯାହା ଦେଖିଥିଲେ, ଯେଉଁ କଟକ ମହାନଦୀରେ ଯେଉଁ ହାତୀକୁ ଉଦ୍ଧାର କରିବା ପାଇଁ ଯାଇକି ଯେଉଁ ଅବସ୍ଥା ହେଇଛି, ଦୁର୍ଘଟଣା ହେଇଛି, ସେଇ ଦୁର୍ଘଟଣା ଏଇ ସାଇକ୍ଲୋନ୍ରେ ନ ହଉ କାହାର। ସେମାନେ ନିଜକୁ ଓଭର କନଫିଡେଣ୍ଟ ହେଇକି ଯେଉଁ ରିପୋର୍ଟ କରିବାକୁ ଯାଉଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ତ ଏଇଟା ମୋର ଅପିଲ ସମସ୍ତଙ୍କୁ, ଏ ସାଇକ୍ଲୋନ୍ରେ ସଜାଗ ରୁହନ୍ତୁ, ଜାଗ୍ରତ ରୁହନ୍ତୁ। ଆଉ ଖାସ କରି ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଅଧିକ ମାତ୍ରାରେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚୁ। ଆଉ ସାଇକ୍ଲୋନ୍କୁ ଜାଗ୍ରତ ରୁହନ୍ତୁ। ଦୟାକରି ଆଜି ପାଇଁ, କେବଳ ଆଜି କାଲି ପାଇଁ ଆପଣମାନଙ୍କର ଯେଉଁ ଘର ଅଛି, ନର୍ମାଲ ଘର, ସେଇଠି ନ ରହିକି ଯେଉଁ ଗାଁରେ କମ୍ୟୁନିଟି ସେଣ୍ଟର ଅଛି କି ଯେଉଁ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇଠି ଯାଇକି ଏଇ 2 ଦିନ ପର୍ଯ୍ୟନ୍ତ ଶୁଅନ୍ତୁ, ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।